ମିଳୁନି ଉପଯୁକ୍ତ କ୍ଷତିପୂରଣ। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଉଛନ୍ତି ବିସ୍ଥାପିତ। ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଜଳସେଚନ ପ୍ରକଳ୍ପ ହେଉଛି ଇନ୍ଦ୍ର ଲୋୟର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ। ଏହି ଡ୍ୟାମ ତିଆରି ପାଇଁ ଶହ ଶହ କୋଟି ଟଙ୍କା ବ୍ୟୟବରାଦ ହୋଇ ଖର୍ଚ୍ଚ ହୋଇଛି। ଗତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ବୋର୍ଡେନ ବ୍ଲକର 13,500 ହେକ୍ଟର ଜମି ଓ ବଲାଙ୍ଗୀର ଜିଲ୍ଲାର 16,400 ହେକ୍ଟର ଜମି ଜଳସେଚିତ ହେଉଛି। 2000 ମସିହାରେ ଏହି ଡ୍ୟାମ ନିର୍ମାଣ ଆରମ୍ଭ ହୋଇଥିବା ବେଳେ 2021ରେ କାର୍ଯ୍ୟକ୍ଷମ ହୋଇପାରିଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 30ଟି ଗାଁକୁ ବୁଡ଼ି ଅଞ୍ଚଳ ଭାବରେ ଘୋଷଣା ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ହୋଇଥିବା ବେଳେ 20 ଗାଁ ଆଂଶିକ ବୁଡ଼ି ଅଞ୍ଚଳ ଭାବରେ ଘୋଷିତ ହୋଇଥିଲା। କିନ୍ତୁ ଏଯାଏଁ ବିସ୍ଥାପିତଙ୍କ ଦୁଃଖ ଦୁର୍ଦ୍ଦଶା ଥମିବାର ନାଁ ନେଉନାହିଁ। ଅନେକ ଦାବି ପୂରଣ ହୋଇନାହିଁ, ତେଣୁ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ ପଞ୍ଚାୟତ ପ୍ରତିନିଧିମାନେ ପ୍ରକଳ୍ପ ଅଧିକାରୀଙ୍କୁ ଭେଟି ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଯେନ୍ ସମସ୍ୟା ଗୁଡ଼ାକ ଆମେ 10ଟା ଦାବି ଦେଇଛୁଁ, ସେ 10ଟା ଦାବି ଭିତରେ 7 ତାରିଖ ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଛୁଁ। 7 ତାରିଖ ଭିତରେ ଯଦି କିଛି ବି ସଲ୍ୟୁସନ୍ ନେଇ ବାହାର କରବେ, ସମାଧାନର ପନ୍ଥା ଯଦି ନେଇ ବାହାରବା, ତାପରେ ଆପଣ ଜାଣବେ 10 ତାରିଖରୁ କାଣା ହାଙ୍ଗାମା ହେବା ଯେ ଆପଣମାନେ ଜାଣବେ ନା। 20 ବର୍ଷ ହେଲା ଆମର ଯେନ୍ ଭିଟାମାଟି ତଥା ଆମର ଜମି ମାନେ ଯେନ୍ ବୁଡ଼ିଛେ, ବର୍ତ୍ତମାନ ଆମେ ଧାନ କେନ୍ତା ଦିଶା ଆମେ ଜାଣିପାରବା। ଆର ଆମେ ବାଧ୍ୟ ହେଇକରି ପାଠ ସାଠ ପଢ଼ିକରି ମଧ୍ୟ ଆମେ ବାହାରକେ ଦାଦନ ଶ୍ରମିକ ଯାଉଛୁ। ଦାବି ଦେଖନ୍, ଆମେ ତ 10 ଗୋଟି ଦାବି ନେଇଛୁ, ଯେନ୍ଟାକି ଆମର 5ଟା ପଞ୍ଚାୟତରୁ ଜନପ୍ରତିନିଧିମାନେ ଆସିଛନ୍, ସାର୍ ଆମର ସରପଞ୍ଚ ଆଜ୍ଞା ମାନେ, ୱାର୍ଡ଼ ମେମ୍ବର ସମିତି ସଦସ୍ୟ ମିଶିକରି ଯେନ୍ ସମସ୍ୟାମାନେ ଅଛେ ସେଟା ଆମେ 10 ଗୋଟି ସମସ୍ୟା ଉପସ୍ଥାପନ କରୁଛୁ। ଆଗାମୀ ଦିନରେ ଯଦି 10 ଗୋଟି ସମସ୍ୟା ଯେନ୍ 7 ତାରିଖ ମଧ୍ୟରେ ଯଦି ଆମକୁ ନେଇ ଜଣାଲେ ରିଜଲ୍ଟ ବୋଲେ ନିଶ୍ଚିତ ଭାବରେ ଆମେ ଜନ ଆନ୍ଦୋଳନ ଏକା କର୍ମା। ବିସ୍ଥାପିତମାନେ ହରାଇଥିବା ଜମିର ଉପଯୁକ୍ତ କ୍ଷତିପୂରଣ ପାଇଲେ ନାହିଁ। ସରକାର ସେମାନଙ୍କ ଜମିର ଉଚିତ ଦର ଦେଇନଥିଲେ, ଏତେ କମ୍ ସହାୟତାରେ ସେମାନେ ବଞ୍ଚିବେ କେମିତି? ଏନେଇ ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ତରଫରୁ କିଛି ଜନପ୍ରତିନିଧି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ଭେଟି 10 ଦଫାର ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ସବୁ ସମାଧାନ ପାଇଁ ରାସ୍ତା ବାହାର ନକଲେ ଆସନ୍ତା 19 ତାରିଖ ଦିନ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦିଆଯାଇଛି। ବିସ୍ଥାପିତମାନଙ୍କ ଦାବି ମଧ୍ୟରୁ ପେଣ୍ଡରାବନ ଗ୍ରାମକୁ ବୁଡ଼ି ଅଞ୍ଚଳ ଘୋଷଣା, ଜମି ଅଧିଗ୍ରହଣ କରି ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ ଆଦି ଦାବି ପୂରଣ ନହେଲେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ଡ୍ୟାମ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। 10 ଦଫା ଦାବି ନେଇକରି ଆମେ ଆସିଛୁ, ଅଫିସରକେ କଥାବାର୍ତ୍ତା ହେଲା ପରେ ଦାବି ଦେଲା ବେଳେ ସେ ଗୁଣ୍ଡାଗାର୍ଦି ସଜାଲା ଭଳିଆ କଥା ହେଉଛନ୍, ଯେନ୍ତାକି ଆପଣ ଜାଣା କରବା କରନ୍, ମୁଇଁ ମୋର ହିସାବରେ ମୋର କାମ କରିବି। ଆମେ କହୁନୁ ସେମାନଙ୍କେ କି ଆମେ ଆମ ଦୁଃଖ ଦୁର୍ଦ୍ଦଶା ଆମେ ଜଣେଇ ଆଇଛୁଁ, ଯେନ୍ଟାକି ଆପଣ ବାହାର କରିପାରିବେ ରାସ୍ତା। ସେ ଗୁଣ୍ଡାଗାର୍ଦି ସଜକରି କିଛି ଲୋକ ଧରିକରି ନିଜର ମନମୁଖୀ ଶାସନ ଚଲାବାକେ ଚାହୁଁଛନ୍। ଆମର ଯେତେ ଅଛେ ଆମ ପବ୍ଲିକମାନଙ୍କର କେନ୍ କଥା ନି ଶୁଣବାର ଆଜ୍ଞା, କେନ୍ କାମ ନି କର, ଯାହାଟା ବୋଲି ତାଙ୍କର ମନମାନିକ ଚଲିଛନ୍ ସେମାନେ। ଆମର ପଞ୍ଚାୟତର ଆମର ପବ୍ଲିକର କେତେ ଗୁଡ଼ାଏ ସମସ୍ୟା ଅଛେ ପବ୍ଲିକମାନଙ୍କର, ସେମାନେ କିଛି ନି କରବାର। ସେମାନେ କହିଲେ ଆଜ୍ଞା ଆମକେ ଆମକେ ଟ୍ରାନ୍ସଫର କରିଦିଅ, ଆପଣଙ୍କ ଯାହାଟା ଅଛି ସେଇଟା କରିଦେଉ, ସେଇ କଥା କହୁଛନ୍ ଆଜ୍ଞା। କିଛି ବିସ୍ଥାପିତ ଏବଂ ପାର୍ସିଆଲି ଆଫେକ୍ଟେଡ୍ ଫ୍ୟାମିଲିଜର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ ଏବଂ ସେମାନେ ଆମକୁ 10 ଦଫା ଦାବି ପ୍ରଦାନ କରିଛନ୍ତି। ଆମେ ଏବେ ଆମେ ସେଇ 10 ଦଫା ଦାବିକୁ ଷ୍ଟଡି କରୁଛୁ। ଆମର ଯାହା ଲିଗାଲ ପଏଣ୍ଟ ଅଫ୍ ଭ୍ୟୁ ଏବଂ ଗାଇଡ଼ଲାଇନ୍ସ ଭିତରେ ସୀମିତ ପରିସର ଭିତରେ ଆମର ଯାହା ବି ତାଙ୍କର ସମାଧାନ କରିବା ପାଇଁ ସୁଯୋଗ ଅଛି ଆମେ ନିହାତି କରିବୁ। ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ସମସ୍ୟାର ସମାଧାନ ନେଇ ବାରମ୍ବାର ଆନ୍ଦୋଳନ ହେଉଥିଲେ ହେଁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ଦେଖାଦେଉଛି। ବିଶେଷ କରି ବିଭାଗୀୟ ଅଧିକାରୀ ଓ ଦଲାଲଙ୍କ ମଧୁ ଚନ୍ଦ୍ରିକାରେ ବିସ୍ଥାପିତ ବଳି ପଡ଼ୁଥିବା ଅଭିଯୋଗ ହୋଇଛି। ଏଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବିସ୍ଥାପିତଙ୍କ ଦାବି ପୂରଣ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।